ବାସୀ ଆମର ଆର୍ଆଇ ପ୍ରଶାସନ କହୁଛନ୍ତି ଯେ ଆମର ଗୁରୁତ୍ୱ ଜାଗା କେହି ଆମେ ଦଖଲ କରିପାରିବେ ନାହିଁ। ଏମାନେ ଦେଖନ୍ତୁ ଆମର 2 ଗୁଣ୍ଠ ରହିଲା ତାକୁ ଗୁରୁତ୍ୱ ଜାଗାକୁ କାଟି ନେଇଗଲେ 5 ଗୁଣ୍ଠ କରିଦେଲେ କହିଲେ ତାର ଗୁରୁତ୍ୱ ଜାଗାକୁ ମାଟି କଡ଼ା ହେଇଗଲା। ରାତ କାଲି ଦିନଭର ମାନେ ମାଟି କଡ଼ା ହେଇଛି 10ଟା ଟ୍ରାକ୍ଟର ବୁଲିକିରି ମାଟି କଡ଼ା ହେଇଥିଲା। ତାପରେ ମୁଁ ତାକୁ ମାଟି ନେଉଛି କି ସେ ବି କହିଲା ମୁଁ କହିପାରିବିନି ସେ ଭାଇ କହୁଛନ୍ତି। ମୁଁ ବି ଆର୍ଆଇ କି କଲ୍ କରିଥିଲି ଆର୍ଆଇ 3 ଥର ଫୋନ୍ ଉଠାଉନାହିଁ ସରପଞ୍ଚ 3 ଥର ଫୋନ୍ ଉଠାଉନାହିଁ। ତାପରେ ସମୀ ସବି କହୁଥିଲି ମୁଁ ଜାଣିନି ତୁମେ ସେ କଥା ତୁମେ ବୁଝିବ କିନ୍ତୁ ଗୁରୁତ୍ୱ ଜାଗାକୁ ପ୍ରଶାସନ କହୁଛି କ'ଣ ଗୁରୁତ୍ୱ ଜାଗାକୁ କେହି ହଡ଼ପ କରିପାରିବ ନାହିଁ। ଗୁରୁ ମାନେ ଚରିବେ ଏମାନେ ଦେଖ ବିଲ ମଝିରେ ମାଟି କାଟିଲେ ଗୁରୁ ଯିଏ ଆସିବେ ତାହେଲେ ଏଇ ଗଡ଼ିଆରେ ପଡ଼ିବ ନା ମଣିଷ ଅଞ୍ଚଳ ପାଣି ରହିନେ ଗଡ଼ିଆ ଲୋକ ଗୁରୁ ମରିବେ ପଡ଼ିକିରି। କିନ୍ତୁ ଗୁରୁ ଜରା ଜାଗା ତାଙ୍କ ଦେଖନ୍ତୁ ଏଇ ଗଛ କତୁରୁ ଏଇଠିକି ଯା ତାଙ୍କର ହେଉଛି ପର୍ସନାଲ ଜାଗା ସେଟା ହେଉଛି ଆମର ଚାଷ ଜମି। ସେଇଠୁ ରଖିଦିଅନ୍ତି 4 ଗୁଣ୍ଠ ଆକାରର ରଖିଦିଅନ୍ତି। ରଖିଲା ପରେ ତା ଦେହରେ ଗୁରୁ ମାନେ କାଟିକିରି ଜେସିବି ମାଟି ଅଲଗା ଆଡ଼େ ବିକ୍ରି ହେଉଛି। ଏଇ ମୁଁ ଆର୍ଆଇ ଫୋନ୍ କରିଦେଉନି ଏଇ ଦେଖ ଏଇ ଗଛ ହେଇନା ଦେଖ ଏଇଠୁ ହେଉଛି ଆମର ରହିଲା ଆମର ଏଇଠୁ ରହିଛି ଆମର ଦେଖ ଏଇ ମାଟି କଡ଼ା ହେଇଛି ଏখানে ଗୁରୁତ୍ୱ ଜାଗା ମାଟି କଡ଼ା ହେଇଛି। ବିଲ ରହିଲା 2 ଗୁଣ୍ଠ ତାଙ୍କ ବିଲ ରହିଲା 2 ଗୁଣ୍ଠ କାଟି ନେଇଗଲେ 2 ଗୁଣ୍ଠ ଆକାର କାଢ଼ି ମାଟି ନେଇ କାଟି ବିକ୍ରି ହେଇଗଲା ମାଟି ସବୁ ବିକ୍ରି ହେଇଗଲା ଦେଖ ନା। ଏଇ ଦେଖନ୍ତୁ ଇଏ ହେଉଛି ଯୋଡ଼ ମୋ କତିର ये आम तेंटे पंचायत आसूँ बालेश्वर जिलार स्लो ब्लॉक तेंटे पंचायत यहाँ आगे जाऊँगी ये गुरुत्व को आरआई कहूँ कहीं मैंने हड़प करें कितु ये मैंने मटी काट दूसरी किए आरआई कराया तो ना आरआई फोन उठाऊनी ये प्रशासन किए बुझे ये देखते।